ଆମକୁ ବହୁତ ଦୁଃଖ ଲାଗୁଛି। ଆମ ଝିଅ ପରି ଲାଗୁଛି। ଆମ ଝିଅ ଯଦି ଏମିତି ହେଇଥାନ୍ତା ଆମେ କ'ଣ କରିବା? ତାକୁ କେମିତି କଷ୍ଟ ଲାଗୁଥିବ, ତାଙ୍କ ବାପା ମାଆଙ୍କୁ ବି କଷ୍ଟ ଲାଗୁଥିବ। ହେଲେ ସ୍ୱାମୀଟା ଯଦି ବାହା ହେଲା ରହିଲା ସବୁ କଲା ବୋଲି କହୁଛନ୍ତି, ଆମେ କିଛି ଜାଣିନୁ। ଆମେ ଯାହା ଗଣମାଧ୍ୟମରୁ ଦେଖୁଛୁ, ସମାଧାନ ତାଙ୍କ ସ୍ୱାମୀ ଆସିବେ, ତାଙ୍କ ଘର ଲୋକ ଆସିବେ, ସବୁ ଯୋଉ ଗଣମାଧ୍ୟମ ଆପଣମାନେ ଥିବେ, ଗୋଟେ ସମାଧାନ କରିକି ଆମେ ବି ରହିବୁ। କଣ ସ୍ୱାମୀ ସ୍ତ୍ରୀ ଭିତରେ ରୁହନ୍ତୁ, ଆମେ ଜାଣିପାରୁନୁ। ଆମେ ତ ଶାନ୍ତି ନ ରହୁଛୁ, ଆମେ ଖାଲି ୟାକୁ ଦେଖିକି ଆସୁଛୁ। ହଁ, ଯେ ସେ ସ୍ୱାମୀ ସ୍ତ୍ରୀଙ୍କୁ ସ୍ୱାମୀକୁ ଡାକନ୍ତୁ, ଦୁଇ ଜଣ ମ୍ୟୁଚୁଆଲ କରନ୍ତୁ ଆଉ ରୁହନ୍ତୁ। ବାହାରେ ବସିକି ଏମିତି ଭାରି ଦୁଃଖ ଲାଗୁଛି।